ଇରାକରେ ଶ୍ରୀଲଙ୍କା ଭଳି ଅରାଜକତା ଖେଳିଗଲାଣି। ସିଆ ମୌଲବୀଙ୍କ କବ୍ଜାରେ ରହିଛି ଇରାକ ରାଷ୍ଟ୍ରପତି ଭବନ। ଲୋକେ ସୁଇମିଂ ପୁଲରେ ବୁଡ଼ି ମସ୍ତି କରୁଛନ୍ତି। ଇରାକର ଜଣେ ପ୍ରଭାବଶାଳୀ ସିଆ ମୌଲଲି ମୁଗଦାଦ ଅଲ ସଦରଙ୍କ ଇସ୍ତଫା ପରେ ତାଙ୍କର ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରି ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରୁଥିଲେ। ଧୀରେ ଧୀରେ ଏହି ଭିଡ଼ ହିଂସ୍ର ହେବାର ଲାଗିଲା ଓ ଭାରି ସଂଖ୍ୟାରେ ସମର୍ଥକମାନେ ଇରାକ ରାଷ୍ଟ୍ରପତି ଭବନ ଆଗରେ ଏକତ୍ରିତ ହେବାର ଲାଗିଲେ। ଏହି ସମୟରେ ଅଲ ସଦର ସମର୍ଥକ ଓ ସୁରକ୍ଷାକର୍ମୀ ମଧ୍ୟରେ ହିଂସା ବଢ଼ିଲା, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ଘଟିଛି। ବିଦେଶୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ହିଂସାକାଣ୍ଡରେ ଅତି କମ୍ରେ 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉଗ୍ର ଭିଡ଼ ଶ୍ରୀଲଙ୍କା ଭଳି ଇରାକ ରାଷ୍ଟ୍ରପତି ଭବନ ଓ ସରକାରୀ ଭବନଗୁଡ଼ିକ ଉପରେ କବ୍ଜା କରି ନେଇଛନ୍ତି। ଭିଡ଼କୁ ହଟାଇବା ପାଇଁ ସୁରକ୍ଷାକର୍ମୀମାନେ ବଳ ପ୍ରୟୋଗ କରିଥିଲେ, ହେଲେ ସେମାନେ ଉପଦ୍ରବକାରୀଙ୍କୁ ହଟାଇବାରେ ବିଫଳ ହୋଇଥିଲେ। ଭିଡ଼ରେ ସାମିଲ ଲୋକେମାନେ ରାଷ୍ଟ୍ରପତି ଭବନଠାରେ ଥିବା ସୁଇମିଂ ପୁଲରେ ମସ୍ତି କରୁଥିବା ଦେଖିବାକୁ ମିଳିଛି। ଏମାନେ ସମସ୍ତେ ମୁଗଦାଦ ଅଲ ସଦର ସମର୍ଥକ ବୋଲି କୁହାଯାଉଛି, ଯାହାର ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗିଛି। ରାଜଧାନୀ ବାଗଦାଦରେ ଏପରି ଉତ୍ତେଜନାପୂର୍ଣ୍ଣ ସ୍ଥିତି କାରଣରୁ କର୍ଫ୍ୟୁ ଲଗାଇବାକୁ ପଡ଼ିଛି ଓ ସହରର ସମସ୍ତ ଅଞ୍ଚଳରେ ସେନାକୁ ମୁତୟନ କରାଯାଇଛି। ମୁଗଦାଦ ଅଲ ସଦର ପାର୍ଟି ଗତ ଅକ୍ଟୋବର ମାସରେ ହୋଇଥିବା ସଂସଦୀୟ ନିର୍ବାଚନରେ ସବୁଠାରୁ ଅଧିକ ସିଟ୍ ଜିତିଥିଲା, ହେଲେ ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।